ଦିନେ କାହାଣୀ ପଢ଼ିବା ପାଲଟି ଥିଲା ତାଙ୍କର ସଉକ। ଏବେ କାହାଣୀ ଲେଖି ଅନ୍ତର୍ଜାତୀୟ ସୁନାମ ସାଉଣ୍ଟିବାକୁ ଯାଉଛନ୍ତି କେନ୍ଦୁଝର ଘଟଗାଁ ନିବାସୀ ଦୁର୍ଗା ପ୍ରସାଦ ମଲ୍ଲିକ। ଦୁର୍ଗାଙ୍କ କାହାଣୀ ଶୁଣିବା ପରେ ଏହାକୁ ନେଇ ସିନେମା କରିବା ପାଇଁ ସବୁଜ ସଙ୍କେତ ଦେଇଛନ୍ତି ଜାପାନୀ ସିନେ ନିର୍ମାତା ବେଞ୍ଜିରୋ ଓ ନିର୍ଦ୍ଦେଶକ ଅହିରୋ। ନିକଟରେ ଜାପାନୀ ସିନେମାର ଏକ ଦଳ ଆସି ଦୁର୍ଗାଙ୍କ ସହିତ ଆଲୋଚନା କରି ଫେରିବା ପରେ ସିନେମା ପାଇଁ କାହାଣୀ ଲେଖିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଦୁର୍ଗା ପ୍ରସାଦ। ଅନ୍ୟ ଗ୍ରହର ଜୀବ ଏଲିୟନ୍ର ଅସ୍ତିତ୍ୱ ଓ ଏହାକୁ ନେଇ ଏକ ସାଧାରଣ ପରିବାରର ସଂଘର୍ଷ ଆଧାରରେ ଦୁର୍ଗା ପ୍ରସାଦଙ୍କ କାହାଣୀ ଲେଖା ଏବେ ଆରମ୍ଭ ହୋଇଛି। ଏହି କାହାଣୀର ଆଧାରରେ ତିଆରି ହେବ ଜାପାନୀ ସିନେମା। ସିନେମାର ପ୍ରମୁଖ କଳାକାର ଭାବେ ଚିବି, ଅମାୟା ଓ ଚିନାମି ରହିଥିବା ବେଳେ ଆଗାମୀ ମାର୍ଚ୍ଚ ମାସରେ ଏହାର ସୁଟିଂ ହେବ ଓ ଆଗାମୀ ବର୍ଷ 2024 ପ୍ରାରମ୍ଭରେ ପରଦା ଉପରେ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ଦୁର୍ଗା। ଛୋଟ ସହରରୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରୁଥିବା ଦୁର୍ଗାଙ୍କୁ ବଧାଇ ଜଣାଇଛନ୍ତି ତାଙ୍କର ବନ୍ଧୁ ଓ ସହପାଠୀ। ସ୍କ୍ରିପ୍ଟ ଚାଲିଛି, ସ୍କ୍ରିପ୍ଟ ପରେ ଆମର ସାର୍ ଫାଇନାଲାଇଜ୍ ହେଇଯାଇଛନ୍ତି। ଆମର ଚିନି ଅଛନ୍ତି, ଆମାୟା ଅଛନ୍ତି, ତ ଏମାନେ ହେଉଛନ୍ତି ତା'ର ଲିଡ୍ କରିବେ କାଷ୍ଟ। ତ ସାର୍ ଆମେ ମାର୍ଚ୍ଚ ବେଳକୁ ଫିଲ୍ମର ସୁଟ୍ ଷ୍ଟାର୍ଟ ହେବ, ଦେନ୍ ଆଫ୍ଟର 9th or 10th month ଆମେ ଭାବୁଛୁ ଇୟର୍ଲି 2024 ତ ସାର୍ ଏଇଟା ଆମେ ଥିଏଟରରେ ପ୍ରଦର୍ଶିତ ହେବ। ତାପରେ ଲୋକକୁ ଆମେ ଆକୁ ନେଟଫ୍ଲିକ୍ସ କିମ୍ବା ଆମାଜନ୍ ପ୍ରାଇମ୍ ଯାହା ବି OTT ପ୍ଲାଟଫର୍ମରେ ଲୋକ ତାକୁ ଘରେ ବସିକି ଦେଖିପାରିବେ। ଯାହା ହେଉ, ତାଙ୍କର ଲେଖାଟି ଯାଇକି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି, ତାହା ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ସବୁବେଳେ ମୁଁ ତାଙ୍କ ଲେଖାକୁ ନେଇକି ଫୋନରେ କଥାବାର୍ତ୍ତା ମଧ୍ୟ ହୁଏ। ତାଙ୍କର ଯେଉଁ ଜାପାନ ପ୍ରୋଜେକ୍ଟ ରହିଛି ଏଲିଏନ୍ ସବଜେକ୍ଟଟି, ତା ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ କଂଗ୍ରାଚୁଲେଟେଡ୍ ଏଗେନ୍ ଯେ ଆଗକୁ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିମୁ। ଲଭ୍ ୟୁ ଦୁର୍ଗା ଭାଇ, ଆଉ ବହୁତ ବଢ଼ିଆ ଜିନିଷ କର, ନୂଆ ନୂଆ ଷ୍ଟୋରି ଆଣ, ନୂଆ ନୂଆ ଜିନିଷ କ୍ରିଏଟିଭିଟି ବନାଅ। ଆଉ ଖୁସି ଲାଗିଲା ଯେବେ ଜିନିଷଟା ମୁଁ ନ୍ୟୁଜ୍ରେ ଦେଖିଲି ଯେ ବେଞ୍ଜିରୋ ବୋଲି ଜଣେ ଡିରେକ୍ଟର ତାଙ୍କ ଷ୍ଟୋରିକୁ ନେଇକି ଜାପାନରେ ପ୍ରେଜେଣ୍ଟ କରୁଛନ୍ତି। ଏହାଠାରୁ ବଡ଼ କଥା କିଛି ନୁହଁ। ଥ୍ୟାଙ୍କ ୟୁ ଦୁର୍ଗା ଭାଇ, ଲଭ୍ ୟୁ। ଦୁର୍ଗାଙ୍କ କାହାଣୀରେ ରହିଛି ଦମ୍, ଏଥିପାଇଁ ତାଙ୍କୁ ଅନେକ ଜାଗାରୁ ମିଳିଛି ପ୍ରଶଂସା। ସେ ସବୁର ସ୍ମୃତି ସ୍ୱରୂପ ସେ ସାଇତି ରଖିଛନ୍ତି ଅନେକ ପଦକ, ପ୍ରଶସ୍ତି ଓ ପ୍ରଶଂସାପତ୍ର। ଦୁର୍ଗା ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିଛନ୍ତି କାହାଣୀ ପଢ଼ିବା ଓ ଲେଖିବାର ଅଭ୍ୟାସ। ଯୁକ୍ତ 2ରେ ପଢ଼ିବା ବେଳେ ତାଙ୍କର ଗଳ୍ପ ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର ଆଲୋଡ଼ନ ସୃଷ୍ଟି କରିଥିଲା। ପରେ ପରେ ସେ ବରଫ ପାଣି, ମୁଖା, ବନ୍ଦୀ, ବାପା, ଚକୋଲେଟ୍, ସୂର୍ଯ୍ୟମୁଖୀ ଭଳି ଗଳ୍ପ ଲେଖି ଗଳ୍ପଝର ସମ୍ମାନ, ଉଦୟ ରାଗ ସମ୍ମାନ ଭଳି ଅନେକ ସମ୍ମାନ ପାଇପାରିଛନ୍ତି। ଇଂରାଜୀରେ PG କରିଥିବା ଏହି ଯୁବ ଗାଳ୍ପିକ ସିନେମାକୁ ନିଜ ଜୀବନର ଅଂଶ ବୋଲି କହିଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ 2ଟି ଫିଲ୍ମ ଦେଖିବା ଓ ତା'ର ନିଷ୍କର୍ଷ ଲେଖି ରଖିବା ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଗୌରବ ଆଣିଦେଇଥିବା କହନ୍ତି ଦୁର୍ଗା। ଆଗକୁ ତାଙ୍କର ଏଭଳି କାହାଣୀ ସିନେମାର ରୂପ ନେଉ ବୋଲି କାମନା କରିଛନ୍ତି ଲେଖିକା ନୀଳିମା ନିବେଦିତା। ମୁଁ ଯେଉଁ ସାର୍ ଫିଲ୍ମ ଦେଖେ ସେ ବିଷୟରେ ରିଭ୍ୟୁ କରେ, କିମ୍ବା ତାଙ୍କର ଡିରେକ୍ଟର ପ୍ରଡ୍ୟୁସର ତାଙ୍କ ସହିତ ମୁଁ ମେଲ୍ କରେ, ତାଙ୍କୁ ମୁଁ ତାଙ୍କ ସହିତ ମେସେଜ୍ କରେ। ତ ସେଇ ଭିତରେ ସାର୍ ମୁଁ ଗୋଟେ ଥିଲା ଜାପାନିଜ୍ ୱେବ୍ ସିରିଜ୍ ଥିଲା, ତାଙ୍କର ଯେଉଁ ଡିରେକ୍ସନ୍ ଏତେ ଫାଣ୍ଟାଷ୍ଟିକ୍ ଥିଲା, ମୁଁ ସାର୍ ତାଙ୍କୁ ମାନେ ଗୋଟେ ପରେ ଗୋଟେ ସାର୍ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁଲି ଆଫ୍ଟର 6 months ସାର୍। ତ ମୋତେ ସଫଳତା ମିଳିଲା, ତ ସେମାନେ ସାର୍ ମୋ ଆଇଡ଼ିଆକୁ ବହୁତ ପ୍ରଶଂସା କଲେ। ଦ ଏଲିଅନ୍ ଆର୍ ଏକ୍ଜିଷ୍ଟ ସେ ମୁଭିର ନାଁ, ଯେଉଁଟା ଆମେ କରିବା ପାଇଁ ଚାହୁଁଛୁ, ଯାଉଛୁ ସାର୍, ଅଲରେଡ଼ି ତାର ସ୍କ୍ରିପ୍ଟିଂ ଚାଲିଛି। ଦୁର୍ଗା ପ୍ରସାଦ ମଲ୍ଲିକ ମୋର ଜଣେ ବନ୍ଧୁ, ମୁଁ ତାଙ୍କୁ ଜାଣେ ଜଣେ ଗାଳ୍ପିକ, ଜଣେ କଥାକାର ହିସାବରେ ଜାଣି ଖୁସି ହେଲି ଯେ ତାଙ୍କ ଲିଖିତ ଏକ କାହାଣୀ ଜାପାନରେ, ବିଦେଶରେ ସିନେମା ରୂପେ ପ୍ରସ୍ତୁତ ହେବାକୁ ଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଈଶ୍ୱର କରନ୍ତୁ ତାଙ୍କ ଚଲପଥ କୁସୁମିତ ହେଉ। ଛୋଟ ଏକ ସହରରୁ ପ୍ରତିନିଧିତ୍ୱ କରୁଥିବା ଦୁର୍ଗା ପ୍ରସାଦ ନିଜ କଲମ ମୁନରେ ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସେ ଲେଖୁଥିବା କାହାଣୀ ସିନେମା ହେଉ ଓ ପ୍ରଶଂସା ଆଣୁ, ଅର୍ଗସ ପକ୍ଷରୁ ଏତିକି କାମନା। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।